କଥାରେ ଅଛି ଯେମିତି ସମୟ ବଡ଼ ବଳବାନ, ସମୟକୁ ନେଇକି ମଣିଷ ପରିବର୍ତ୍ତନ ହୁଏ। ଇଏ ହେଉଛନ୍ତି ରାହୁଲଙ୍କର ଭଉଣୀ, ଆଉ ୟାଙ୍କୁ ତ ଚିହ୍ନିଥିବେ, ଇଏ ହେଉଛନ୍ତି ରାହୁଲଙ୍କର ସ୍ତ୍ରୀ। ଆମେ ଆଜି ଦେଖିବା ଯେ ଘଟଣାଟା କେମିତି କ'ଣ ଚାଲିଛି। ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣି। ସିଏ ଖସାଯିବ, ସିଏ ଖସ, ସିଏ ବେଲ୍ରେ ବାହାରିବ ତ ଆମେ ମାରିବୁ। ସିଏ ବେଲ୍ରେ ନ ହବାରେ ତାକୁ ଆଜୀବନ କାରାଦଣ୍ଡ ଦବା ଦରକାର। ଯେତେବେଳେ ରାହୁଲ ଭାଇଙ୍କର ଘଟଣାଟା ଘଟିଥିଲା, ସେତେବେଳେ ଏଇ ହିଁ ତାଙ୍କ ଭଉଣୀ ଯିଏକି ରାଗିକି ଏ କଥା କହୁଥିଲେ, ଯଦି ସେ ଭିତରୁ ବାହାରିବ ତାହେଲେ ଆମେ ତାକୁ ଛାଡ଼ିବୁ ନା, ଆମେ ତାକୁ ଶେଷ କରିଦେବୁ। ଆଜି ଭାଉଜ କ'ଣ କହୁଛନ୍ତି ଟିକେ ଶୁଣିବା। ବହୁତ କଥା ଅଛି। ଯୋଉ ତିନିଟା ଆକ୍ୟୁଜ ଥିଲେ, ଯୋଉମାନେ ମୋ ହଜବେଣ୍ଡକୁ ମାରିଛନ୍ତି, ମୋ ନଣଦେଇ ତାଙ୍କ ଗାଁକୁ କଣ ପାଇଁ ଯାଇଥିଲେ? ପଇସା ଦେବା ପାଇଁ କି ଯାଇଥିଲୁ? ଭାଉଜ ଏଠି କହୁଛନ୍ତି ଯେ ଇଏ ହେଉଛନ୍ତି ସେଇ ନଣନ୍ଦ ଯିଏକି ରାହୁଲ ଭାଇକି ଯିଏ ଶେଷ କରିଦେଇଥିଲେ, ତାଙ୍କରି ଗାଁକୁ କୁଆଡ଼େ ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ? କ'ଣ ଟଙ୍କା ପଇସା ଦେବା ପାଇଁ? ବାକି ଟଙ୍କା ମାନେ ଏଇଠି ଆଜ୍ଞା ପ୍ରକୃତିରେ ଦୋଷୀ କିଏ? କିଏ କାହା ଉପରେ ଦୋଷ ଲଦୁଛନ୍ତି? ଭାଉଜ ଏ ଭଉଣୀଙ୍କ ଉପରେ ଲଦୁଛନ୍ତି ନା ଏ ଭଉଣୀ ଏ ଭାଉଜଙ୍କ ବିଷୟ କହୁଥିବା କଥା ସତ? କ'ଣ ହେବ ଘଟଣା ଆଗକୁ କିଛି ଜଣାପଡ଼ୁନି। ବର୍ତ୍ତମାନ ଏବେ ଚାଲିଛି ଦୋଷ ଲଦାଲଦି, କିନ୍ତୁ ତମ ଘର ଲୋକଙ୍କ ଭିତରେ ମିଶିକି ଯେଉଁ ଦୋଷ ଲଦାଲଦି ଭିତରେ ବାହାର ଲୋକ ତମ କଥାକୁ ନେଇକି ଅତି ରଞ୍ଜିତ କରିକି ବହୁତ ସୁନ୍ଦର ଭାବରେ ଦାନ୍ତ ଦେଖାଉଛନ୍ତି। ଏ କଥାଟା କେତେ ଦୂର ଠିକ୍? ଯେଉଁ ରାହୁଲ ଭାଇ ପାଇଁ ଦିନେ ଆମେ ମନ କଷ୍ଟ କରିଥିଲୁ, ମନ ଦୁଃଖ କରିଥିଲୁ, ଆମକୁ ଲାଗୁଛି ଯେ ଆମେ ବୋଧେ ଭୁଲ ଜାଗାରେ ମନ ଦୁଃଖ ମନ କଷ୍ଟ କରିଥିଲୁ। ଯଦି ଆଜି ସିଏ ବି ଦେଖୁଥିବେ ଉପରେ ଥାଇକି ଯେ ମୋ ପରିବାରଟା ଏମିତି ଛାରଖାର ହେଇଯିବ ଆଉ ଆଜି ଏତେ ତଳକୁ ଖସିଯିବ ବୋଲି, ତାଙ୍କୁ ବି କଷ୍ଟ ଲାଗୁଥିବ। ପ୍ରକୃତ ଆସାମୀ କିଏ, କାହିଁକି, କ'ଣ ପାଇଁ ଘଟିଲା, କ'ଣ ପାଇଁ ଗୋଟେ ପିଲାର ଜୀବନ ଗଲା? ସେ ଭଲ ପିଲା ହେଇଥାଉ କି ଖରାପ ପିଲା ହେଇଥାଉ ସେ ରାହୁଲ, ମୁଁ ସେ କଥା କହୁନି, କିନ୍ତୁ କାହିଁକି ଏ ଘଟଣା ଘଟିଲା ତାର କିଛି ଖବର ନାହିଁ। କିନ୍ତୁ ଆମେ ଏବେ ଦେଖୁଛେ ଏ ଶାଶୁ ବୋହୂ ନଣନ୍ଦଙ୍କର କଳି। ଆଜ୍ଞା ନିଶ୍ଚୟ ଆପଣମାନେ ମତାମତ ଦେବେ ଯେ ପ୍ରକୃତରେ କିଏ କାହାକୁ ଦୋଷ ଲଦୁଛନ୍ତି।